ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ଜ୍ଞାନ ବିଜ୍ଞାନ ଯୋଗ, ଷଷ୍ଠ ଶ୍ଲୋକ। ଏତଦ୍ଯୋନୀନି ଭୂତାନି ସର୍ବାଣୀତ୍ୟୁପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ଜାଣି ରଖ, ଏ ଜଗତରେ ଯାହା ସବୁ ଅଚିତ୍ ବା ଜଡ଼ ଏବଂ ଚିତ୍ ବା ଦିବ୍ୟ ପଦାର୍ଥ ରହିଛି, ସେସବୁର ମୁଁ ହେଉଛି ମୂଳ ଏବଂ ଶେଷ। ଅର୍ଥାତ୍ ସେସବୁ ମୋଠାରୁ ଜାତ ହୁଅନ୍ତି ଏବଂ ମୋଠାରେ ହିଁ ଲୀନ ହୁଅନ୍ତି। ଯାହା ସବୁ ତୁମେ ଦେଖୁଛ, ଯାହା ସବୁ ରହିଛି, ସେସବୁ ଚିତ୍ ଅଚିତ୍ ଜଡ଼ ଚେତନାର ଫଳ। ଚିତ୍ ଚେତନ ହେଉଛି ସୃଷ୍ଟିର ମୂଳାଧାର। ଅଚିତ୍ ଜଡ଼ ପଦାର୍ଥ ଚେତନ ଦ୍ୱାରା ସୃଷ୍ଟି। ଚିତ୍ ପଦାର୍ଥ ବା ଚେତନ ଭୌତିକ ଅଭିବୃଦ୍ଧିର କୌଣସି ସ୍ତରରେ ସୃଷ୍ଟି ହୁଏ ନାହିଁ, ବରଂ ଏ ଭୌତିକ ଜଗତ ଚିତ୍ ଶକ୍ତି ବଳରେ ହିଁ ପ୍ରକାଶିତ ହେଉଛି। ଏ ଭୌତିକ ଶରୀର ଦିନକୁ ଦିନ ବୃଦ୍ଧି ଲାଭ କରୁଛି, ତାହାର କାରଣ ହେଲା ଚିତ୍ ବା ଚେତନା ଜଡ଼ ମଧ୍ୟରେ ବିଦ୍ୟମାନ। ଶିଶୁଟି କ୍ରମେ ବାଳକ ହେଉଛି, ତାପରେ ସେ ଯୁବକ ହେଉଛି। ଏହାର କାରଣ ହେଉଛି ଉଚ୍ଚତର ଶକ୍ତି, ଦିବ୍ୟ ଆତ୍ମା ତା ମଧ୍ୟରେ ରହିଛି। ଠିକ୍ ସେମିତି ଏ ସମଗ୍ର ଦୃଶ୍ୟ ଜଗତ ବା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ବୃଦ୍ଧି ଲାଭ କରୁଛି, ତାର କାରଣ ପରମାତ୍ମା ବିଷ୍ଣୁ ତନ୍ମଧ୍ୟରେ ବିଦ୍ୟମାନ। ଜଡ଼ ଚେତନାର ସମାହାରରେ ଏ ବିରାଟ ବିଶ୍ୱ ରୂପ ପ୍ରକାଶିତ ହୋଇଛି। ସେହି ଜଡ଼ ଚେତନ ଭଗବାନଙ୍କର ଦୁଇଟି ଶକ୍ତି ଅଛି ଏବଂ ଫଳତଃ ଭଗବାନ ହିଁ ପ୍ରତ୍ୟେକଙ୍କର ମୂଳ କାରଣ ଅଟନ୍ତି। ଜୀବ ଭଗବାନଙ୍କର ଏକ କ୍ଷୁଦ୍ର ଅଂଶ ବିଶେଷ। ସେହି ଜୀବ ଭୌତିକ ଶକ୍ତିକୁ ବ୍ୟବହାର କରି ନଭଶ୍ଚୁମ୍ବୀ ପ୍ରାସାଦ, କାରଖାନା, ନଗର ସବୁ ନିର୍ମାଣ କରିପାରେ, କିନ୍ତୁ ଜଡ଼ ପଦାର୍ଥ ସୃଷ୍ଟି କରିପାରେ ନାହିଁ ଏବଂ ଏହା ନିଶ୍ଚିତ ଯେ ସେ ଏକ ଗ୍ରହ ବା ବ୍ରହ୍ମାଣ୍ଡ ତିଆରି କରିପାରିବ ନାହିଁ। ବ୍ରହ୍ମାଣ୍ଡର କାରଣ ହେଲେ ପରମାତ୍ମା କୃଷ୍ଣ, ଯିଏକି ସମସ୍ତ ଜୀବର ପରମ ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ସମସ୍ତ କାରଣର ମୂଳ କାରଣ। କଠୋପନିଷଦରେ ଏହା ସ୍ୱୀକୃତ ହୋଇଛି, ନିତ୍ୟ ନିତ୍ୟାନାମ ଚେତନମ ଚେତନାନାମ। ହରେ କୃଷ୍ଣ।